ଇତିହାସ ରଚିଲେ ଏମ୍ଏସ୍ ଧୋନି। ଏଭଳି ରେକର୍ଡ କରିବାରେ ହେଲେ ପ୍ରଥମ ୱିକେଟ୍ କିପର। ପଞ୍ଜାବ କିଙ୍ଗ୍ସ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗ୍ସ। ଏହି ବିଜୟ ସହ ଚେନ୍ନାଇ ଷଷ୍ଠ ସ୍ଥାନରୁ ଉଠି ତୃତୀୟ ସ୍ଥାନରେ ପହଞ୍ଚିଛି। ତେବେ ଏହି ମ୍ୟାଚ୍ରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଧୋନି ପ୍ରଥମ ବଲ୍ରେ ନିଜ ୱିକେଟ୍ ହରାଇ ପେଭିଲିୟନ୍ ଫେରିଛନ୍ତି, କିନ୍ତୁ ୱିକେଟ୍ କିପର ଭାବରେ ଏକ ବିଶାଳ ରେକର୍ଡ଼ର ଅଧିକାରୀ ହୋଇଛନ୍ତି ମାହି। ଆଇପିଏଲ୍ ଇତିହାସରେ ଏଭଳି କରିବାରେ ସେ ପ୍ରଥମ ୱିକେଟ୍ କିପର ପାଲଟିଛନ୍ତି। ପଞ୍ଜାବ କିଙ୍ଗ୍ସ ବିପକ୍ଷରେ 11ତମ ଓଭର ବୋଲିଂ କରୁଥିଲେ ଇମ୍ପାକ୍ଟ ପ୍ଲେୟାର ସିମରଜିତ ସିଂ। ଏହି ଓଭରର ଚତୁର୍ଥ ବଲ୍ରେ ଜିତେଶ ଶର୍ମାଙ୍କ ୱିକେଟ୍ ହାସଲ କରିଥିଲା ଚେନ୍ନାଇ। ୱିକେଟ୍ ପଛରେ ଏମ୍ଏସ୍ ଧୋନି ଜିତେଶଙ୍କ କ୍ୟାଚ୍ ନେଇ ଆଇପିଏଲ୍ରେ ଇତିହାସ ନିଜ ନାମରେ କରିଛନ୍ତି। ପ୍ରଥମ ୱିକେଟ୍ କିପର ଭାବରେ ଧୋନି ଆଇପିଏଲ୍ରେ 150 କ୍ୟାଚ୍ ନେବାରେ ସଫଳ ହୋଇଛନ୍ତି। ନିଜର 261ତମ ମ୍ୟାଚ୍ରେ 150 କ୍ୟାଚ୍ ନେଇ ଏହି ରେକର୍ଡ଼ର ଅଧିକାରୀ ହୋଇଛନ୍ତି ଏମ୍ଏସ୍ ଧୋନି। ତେବେ 144 ୱିକେଟ୍ ସହ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ବ୍ୟାଟ୍ରେନ୍ ୱିକେଟ୍ କିପର ଦିନେଶ କାର୍ତ୍ତିକ ରହିଥିବା ବେଳେ ଏବି ଡିଭିଲିୟର୍ସ 119 ୱିକେଟ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆଇପିଏଲ୍ରେ 150 କ୍ୟାଚ୍ ହାସଲ କରିଥିବା ବେଳେ ମୋଟ 192 ଶିକାର କରିଛନ୍ତି ମାହି। ଆଇପିଏଲ୍ କ୍ୟାରିୟରରେ 150 କ୍ୟାଚ୍ ବ୍ୟତୀତ ଧୋନି 42 ଷ୍ଟାମ୍ପିଂ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ୱିକେଟ୍ କିପର ରିଷଭ ପନ୍ଥ ବର୍ତ୍ତମାନ ସୁଦ୍ଧା ମୋଟ 75 କ୍ୟାଚ୍ ସଂଗ୍ରହ କରିସାରିଛନ୍ତି। ଏହା ବ୍ୟତୀତ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଧୋନି ଆଉ ଏକ ରେକର୍ଡ଼ ମଧ୍ୟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ 8ମ ସ୍ଥାନରୁ କମ୍ ପୋଜିସନରେ ବ୍ୟାଟିଂ କରିବାକୁ ଆସି ରେକର୍ଡ଼ କରିଛନ୍ତି ଏମ୍ଏସ୍ ଧୋନି।